ଭାଇ ଆଜି ଘରେ ପୁରା ସ୍ପେଶାଲ ଖାଦ୍ୟ ଦେଖନ୍ତୁ, ଦୁଇଟା ଥାଳିରେ ଆମର ବଢ଼ା ହେଇଯାଇଛି ବାପୁ ପୁଅଙ୍କର, ତା ପୁଅର, ତା ଖାଦ୍ୟ ତାକୁ ଦେଇଦେବା। ଆଉ ଇଏ ଆସିଗଲା ମୋର, ଇଏ ହେଲା ପୁରା ହ୍ୱାଇଟ୍ ସରୁଆ ସରୁଆ ଭାତ, ମାନେ ଏକଦମ ଏକ ନମ୍ବର ଚାଉଳଟା, ତ ଜାଣିଛନ୍ତି ଆଉ ମୁଗ ଡାଲି, ଆଉ ମୁଗ ଡାଲିଟା ମାନେ ପୁରା ଏକଦମ ସ୍ପେଶାଲ, ଟମାଟୋ ଫମାଟୋ ସବୁ ପଡ଼ିକି ପୁରା ଦେଖନ୍ତୁ କେତେ ବହଳିଆ ଡାଲି, ପୁରା ମସ୍ତ ହେଇଛି ଡାଲିଟା। ଇଏ କ'ଣ କହିଲେ, ଏଇଟା ହେଉଛି ସଜନା ଶାଗ, ତା ଦେହରେ ମୁଗ ନଡ଼ିଆ ଫଡ଼ିଆ ସବୁ ପଡ଼ିଛି ହେଲା, ଏଇଟା ସଜନା ଶାଗଟା, ଫାଷ୍ଟ କ୍ଲାସ୍ ଶାଗ, ଇଏ ପୁରା ଦେଶୀ ଜିନିଷ ଆଜି ହେଇଛି। ଆଉ ଏଇଟା ହେଉଛି ମାନେ ଆମର ଆଳୁ ଆଉ ବାଇଗଣ, ତାର ଗୋଟେ ଭର୍ତ୍ତା ହେଇଛି ହେଲା, ଆଳୁ ବାଇଗଣ ଭର୍ତ୍ତା ହେଇଛି, ଆଉ ସଲିଡ଼ ପୁରା ଏକଦମ ଟମାଟୋ ଫମାଟୋ ଆଧିରେ ବି ପଡ଼ିଛି ସବୁ। ଆଉ ଦେଖିବା, ମୁଁ ତାକୁ ଖାଇକିରି ଟେଷ୍ଟ କରିକିରି କହୁଛି କେମିତି ଲାଗୁଛି, ତାତିଛି ତ, ଖାଇକିରି ମୁଁ କହୁଛି। ବାଃ, ପୁରା ବଢ଼ିଆ।